ଙ୍କର ଜୟନ୍ତୀ ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ ଜୟଦେବ ଜେନା ପ୍ରସାଦ ହରିଚନ୍ଦନ ଆମ ରାଜୁଜୀ ସାଲୁଜାଜୀ ଆମେ ଯେତେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ଆଦିବାସୀ ସେଲ୍ ହରିଜନ ସେଲ୍ ମାଇନର କମ୍ୟୁନିଟି ସେବା ଦଳ ସବୁ ମିଶିକିରି ପ୍ରଥମେ ରାଜୀବ ଭବନ ଗଲୁ ସେଠି ମାଲ୍ୟାର୍ପଣ କଲୁ ରାଜୀବଜୀଙ୍କ ବିଷୟରେ ଚର୍ଚ୍ଚା କଲୁ ଏଠି କଂଗ୍ରେସ ଭବନରେ ମାଲ୍ୟାର୍ପଣ କଲୁ ଏକ ହେଇ ଏ ଯେଉଁ କରପ୍ସନ୍ ଚାଲିଛି ଓଡ଼ିଶାରେ ଭାରତ ବର୍ଷରେ ଯେଉଁ ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଏକ ହେଇକି ରାଜୀବଜୀଙ୍କ ଷ୍ଟାଚ୍ୟୁ ତଳେ ଆଜି ପ୍ରତିଜ୍ଞା କରିଛୁ 2024 ପାଇଁ ଆମେ ପ୍ରସ୍ତୁତ ହେବୁ ତୃଣମୂଳ ସ୍ତରକୁ ଯିବୁ ଏଇ ଯେଉଁ ଚୁଡ଼ା ମୁଢ଼ି ବିସ୍କୁଟ କ୍ଷୀର ଦହି ଘିଅ ତେଲ ଚାଉଳ ଗହମ ଅଟା ଉପରେ ଯେଉଁ GST ଲୋଡ଼ କରାହେଇଛି ଡିଜେଲ ପେଟ୍ରୋଲ ଗ୍ୟାସ ଉପରେ କରାଯାଇଛି ଲୋକ ମରିସାରିଲେଣି ଦରଦାମ ବଢ଼ିକିରି ତାର ବିରୁଦ୍ଧରେ ସଂଗ୍ରାମ ଜୋରସୋର କରିବୁ ଏବଂ 2024 କି କଂଗ୍ରେସକୁ ଫେର ରାଜୀବ ଗାନ୍ଧୀ ରାହୁଲ ଗାନ୍ଧୀକି ସଭାପତି ପ୍ରାଇମ୍ ମିନିଷ୍ଟର କରିବା ବ୍ୟବସ୍ଥା କରିବୁ ଏବଂ ଓଡ଼ିଶାରେ କଂଗ୍ରେସ ଶାସନ ନେବ ନବୀନ ପଟ୍ଟନାୟକ ଯେଉଁ ଦୁର୍ନୀତି ଚାଲିଛି ଖାଲି ସମସ୍ତଙ୍କୁ ମୁଁ ବଞ୍ଚାଇବି ଚୁଡ଼ା ଗଣ୍ଡେ ଦେଇପାରୁନି ଆମେ 5 ଦିନ ହେଲାଣି ପିସିସି ସଭାପତି ଧନ୍ୟବାଦ ଦେବି ସେ ଚୁଡ଼ା ଗୁଡ଼ ବିସ୍କୁଟ ଚାଉଳ ଦେବା ଦ୍ୱାରା ଆମେ ଦେଇକି ବାଣ୍ଟୁଛୁ ପିସିସି ତରଫରୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିଲାନି ଅତି ଦୁଃଖଦାୟକ ଘଟଣା ଆମେ ମର୍ମାହତ ଏ ଆନ୍ଦୋଳନକୁ ଜୋରସୋର କରିବୁ।